ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ କରିବା ମୋଟା ଆଳୁ ଭଜା। ପ୍ରଥମେ ଗୋଟେ ବଡ଼ ଆଳୁକୁ ନେଇ ତାକୁ ଭଲସେ ଆମେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିବା ପରେ ତାକୁ ଏମିତି ମୋଟା ମୋଟା ପିସେସ୍ କରି କାଟି ନେବା। ତାପରେ ଆମେ ଆଳୁକୁ ପୁଣି ଏମିତି ଲମ୍ବରେ ଆଉ ଥରେ ମୋଟା ମୋଟା କରି 4-5 ଖଣ୍ଡ କରି କାଟି ନେବା। ତ ଏମିତି ମୋଟା ମୋଟା ହିଁ କାଟିଲେ ଆକୁ ମୋଟା ଆଳୁ ଭଜା ଆମେ କହିବା। ତ ଆଳୁ କାଟି ସାରିବା ପରେ ଆଳୁକୁ ଏମିତି ଭଲସେ ଆମେ ଗୋଟେ ପାଣିରେ ପକାଇ ଧୋଇ ନେବା। ତାପରେ ଗୋଟେ ପିଆଜ ଆଣି ସେମିତି ମୋଟା ମୋଟା କରିକି କାଟି ନେବା, ବେଶୀ ପତଳା କରି କାଟିବା ନାହିଁ। ତାପରେ କଢ଼େଇରେ ସୋରିଷ ତେଲ ପକାଇ ସେଥିରେ ସୋରିଷ ଆଉ ଜିରାକୁ ପକାଇ ଫୁଟେଇ ନେବା। କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ତାପରେ ଏଥିରେ ପିଆଜ ପକାଇ ଟିକେ ଏପଟ ସେପଟ କରିବା। ସାଙ୍ଗେ ସାଙ୍ଗେ ଆମେ ଆଳୁକୁ ପକାଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ମିଶାଇ ନେବା। ମିଶାଇ ନେଇ ସାରିବା ପରେ ଆଳୁଟିକୁ ଏମିତି ଆମେ ଛାଡ଼ିଦେବା କିଛି ସମୟ ପାଇଁ। ସାଙ୍ଗେ ସାଙ୍ଗେ ଲେଉଟେଇବାନି, କିଛି ସମୟ ପରେ ଲେଉଟେଇବା। ଦେଖନ୍ତୁ, ମୁଁ ଏବେ ଲେଉଟେଇଲା ବେଳକୁ ମୋର ଆଳୁର ଗୋଟେ ପଟ ଟିକେ ଟିକେ ଲାଲ ହେଇ ଆସିଲାଣି। ଆଉ ଆଳୁକୁ ଆମେ ଘୋଡ଼େଇବାନି। ଏମିତି ତାକୁ ଟିକେ ଛାଡ଼ି ଟିକେ ଏମିତି ଲେଉଟେଇ ଦେବା। ଦେଖିବା, ଆଳୁଟିର ଯେତେବେଳେ ଆମର ଏମିତି ସମ୍ପୂର୍ଣ୍ଣ ଭାବରେ ଲାଲ ହେଇଯିବ, ସେତେବେଳେ ଜାଣିବା ଯେ ଆମର ଆଳୁ ଭଜାଟି ହେଇଗଲାଣି। ଆଉ ଟିକେ ଦେଖି ନେବା ଆଳୁଟି ସିଝିଛି କି ନାହିଁ। ଏବେ ଦେଖନ୍ତୁ, ମୋର କେତେ ଲାଲ ହେଇଗଲାଣି। ଆଉ ମୋ ଆଳୁଟି ନା, ଦେଖନ୍ତୁ, ମୁଁ ଏବେ ଦେଖୁଛି ଆଳୁଟି ମୋର କେମିତି ସିଝି ଯାଇଛି ଆଉ ଗୋଟେ ବି ଭାଙ୍ଗିନି। ଏମିତି ହିଁ ହେଲେ ଭଜାର ଟେଷ୍ଟ ହିଁ ଭଲ ଲାଗେ। ମୁଁ ତ ଏମିତି ଭାଜିଲେ ବହୁତ ଭଲ ଲାଗେ। ଆପଣମାନେ ବି ଥରେ ଏମିତି କରିକି ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ